ମୁଁ ଆଜି ଦୋକାନରେ ବସିକି ମୋବାଇଲ ଦେଖୁଥାଏ, ସେଇ ଟାଇମ୍ରେ କିନା କାଳୁ ଆସିଲା କହିଲା ଆସ ପୁଚକା ଖାଇବ। ତା କଥା ଶୁଣିକି ମୋ ପାଟିରୁ ତ ପୁରା ନାଳ ବୋହିଲା ଆଉ ମୁଁ ଦୌଡ଼ିଲି ପୁଚକା ଖାଇବା ପାଇଁ ଆଉ। ଆପଣଙ୍କୁ କେଉଁ କେଉଁମାନଙ୍କୁ ପୁଚକା ଖାଇବା ପାଇଁ ଭଲ ଲାଗେ ଟିକେ କମେଣ୍ଟରେ ଜଣାଇବେ। କେଉଁମାନଙ୍କୁ କ'ଣ ସମସ୍ତଙ୍କୁ ତ ଭଲ ଲାଗୁଥିବ ଆଉ। ତାପରେ ସିଏ ଆମକୁ ପୁଚକା ପୁରା ଭଲସେ ଦଳିକି ପୁଚକା ଦେଲା, ଆମେ ପୁରା ଘପାଘପ କରି ସବୁ ପୁଚକା ଖାଇଦେଲୁ ଆଉ। ଆଜି କାଳୀପୂଜା ତରଫରୁ ଆମ ଗାଁରେ ଗୋଟେ ରାବଣ ପୋଡ଼ି ଉତ୍ସବ ଥିଲା। ଆମେ ସେଠିକି ଯାଇଥିଲୁ। କେଉଁଠୁ କେହି ଜଣେ ଭୂତ ଆଇଲେ, ସେ ତ ପୁରା ପଦା ମଝିରେ ବୁଲିଲେ ଆଉ। ତାପରେ ଆମ ବାବା ତାଙ୍କୁ ଦେଖିକି ନ ସମ୍ଭାଳି ପାରିକି ତାଙ୍କ ସାଙ୍ଗରେ ଡ୍ୟାନ୍ସ କରତେ ଲାଗିଗଲେ। ତାପରେ ବାବାଙ୍କର ଯେଉଁ ଅବସ୍ଥା ହେଲା ଆପଣମାନେ ଦେଖିପାରୁଥିବେ, କେଉଁ ଭଳିଆ ଗୁଡ଼େଇ ଗୁଡ଼େଇ ମାଡ଼। ସିଏ ଯେଉଁ ମାଡ଼, ଏପଟେ ଆମର ରାବଣ ପୋଡ଼ି ଆରମ୍ଭ ହେଇଗଲାଣି। କାହିଁକିନା ବାଣ ବି ବହୁତ ସୁନ୍ଦର ଲାଗିଲା। ବାଣ ବହୁତ ପ୍ରକାର ବାଣ ଆଣିଥିଲେ। ଲାଷ୍ଟରେ ରାବଣକୁ ବି ନିଆଁ ଲଗେଇ ଦେଲେ।